हेलो फ्रेंड्स, गुड मॉर्निंग। सबको मोर जुहार। रिंकीज लाइफ कॉर्नर के आपन मान को स्वागत। केନ୍ତା ଅଛନ୍ ଆପଣ ମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ ଥିବେ ଆଉ ଆମେ ମାନେ ବି ଭଲ ଅଛୁଁ। ଥଣ୍ଡା ତ ବହୁତ ହଉଛେ। ଆପଣ ମାନଙ୍କର ଆଡେ କେତେ କେତେ ଥଣ୍ଡା ହଉଛେ ଯେ କମେଣ୍ଟ ରେ ବତାବେ। ଥଣ୍ଡା କହିଲେ ନି ସରବାରନ, ପୁରା କେତେବେଲେ ବି ଶାଲ ସ୍ୱେଟର ନି ଯିବାରନ। ତ ଏଇଟା ଦେଖୁନ୍, ସକାଳ ଟାଇମ୍ ହେଇଥିଲା। ଆଜି ହଉଛି ଶନିବାର। ଏଇଟା ଶନିବାର ଦିନର ଭିଡିଓଟା। ବେଲେ ସକାଳ ଟାଇମଟା ଥିଲା ଆଉ ଇନ ମୁଇଁ ସବୁ ସ୍ପ୍ରାଉଟ୍ସ ଯେନ୍ ରାତିକେ ମୁଇଁ କରିଥିସି, ସେଟା ସକାଲୁ ଆଜି ଉଠିକିରି ଫ୍ରେଶ ଫ୍ରେଶ ହେଇକରି, ଏବେ 6 ବଜିଥିଲା ଟାଇମ୍, 6 ହେଇଥିଲା ବେଲେ କିନେ ଭୋକ କରିଥିଲା ନ ମତେ। ବେଲେ ଇନ ମୁଇଁ ଡ୍ରାଏ ଫ୍ରୁଟ୍ସ ଆଉ ସ୍ପ୍ରାଉଟ୍ସ, ତାପରେ କେଲା ଗୋଟେ କିନି, ଏଇଟା ମୁଇଁ ଡେଲି ଖାଏସି। ବେଲେ ଏଇଟା ମୁଇଁ ବହରେଇ ପକାଲି ମୋର ଖାଇବାର୍ ଲାଗି ବୋଲି ଆଉ ତାଙ୍କର ଲାଗି ଏଇଟା ମୁଇଁ ପ୍ଲେଟ୍ ଥି ଅଲଗା କରି ରଖିଦେଲି। ତାପରେ ଟିକେ ପଛେ ଖାଇବେ, ମାନେ ଏତ୍କି ସକାଳୁ ତାପରେ ଖନ୍ନି। ମତେ ଭୋକ କଲା ବେଲେ ଖାଇ ପକାଲି। ଇନ ମୁଇଁ ମୋର୍ ଲାଗି ବହରେଇ ପକାଲି ଆଉ ଏଇଟା ଖାଇ ସାରିଲା ପରେ ଇଏ ବାହାରି ଗଲେ ଚାଲି। ଏଇଟା ଦେଖୁନ୍, ମାନେ ସକାଲର ସକାଳ ସକାଳ ଟାଇମ୍ ହେଇଛେ ଆଉ ଥଣ୍ଡା ଟିକେ ଟିକେ କରୁଛେ, ମେଘୁଆ ପାଗ ବି କରୁଛେ ନ। ହେନ୍ତା ଚାଲି ପଲି ଗଲେ, ସାଙ୍ଗେ ଗୁରସ୍ ବି ଆନି ଆନସନ୍ ହେଇ ବାଟେ କରି। ହେଲେ ତାପରେ ବାହାରି ଗଲେ ଆଉ ଇନ କିନି ମାନେ ଯେତ୍କି ବି ଟିକେ ଟିକେ ବାସି କାମ ମାନି ଥିସି ନକେ, ରାତିର ଟିକେ ଖୁରିକିନା ମାଜିଥିଲି ଯେ ହେଲେ ଟିକେ ବାକି ରହିଯାଇଥିଲା ନ। ହେନ୍ତା ମାନେ ସଫା ନେଇ କରିଥେନ, ଗୁଟେ ଦିଟା ଆନିଥିସି ନ, ସେ ଗଞ୍ଜ ଫେଙ୍କାଟା। ବେଲେ ହେଟା ଟିକେ ବୁତରେଇ ଥିଲି ରାତିକା, ସେ ଗଞ୍ଜ ଛୋଟୁ ଫେଙ୍କାଟା କରି। ବେଲେ ହେଟା କିନି ଏଛେନ୍ ମୁଇଁ ଏଇଟା ମାଜି ଦଉଥିଲି। ଗୁଟେ ଦିଟା ଥିସି ନ, ରାତି ଗୁରସ୍ ପିଇଥିବ କି କେନ୍ କାଁଟା, ବେଲେ ସବୁ ହେନ୍ତା ରହିଥିସି ନ। ବେଲେ ଟିକେ ଟିକେ ଏଇଟା ମାଜିକି ରଖି ଦଉଥିଲି। ଆଉ ଯେତ୍କି କରିଥିଲେ ହେଲେ କିନି ରାତିକା ଟିକେ ବାସି କାମ ମାନ ସକାଲେ ଥିସି ନ। ଏଇଟା ତ ସମକିରର୍ ଘରରେ। ଆଉ ସକାଲୁ ପୁରା ରିଲାକ୍ସ ହେଇକି ସାଙ୍ଗେ ସାଙ୍ଗେ ଆସମି କି ନାସ୍ତା ବନାମି କି କାଁଟା କରମି କି ରନ୍ଧା ବଢା କରମି ବୋଇଲେ ତ ନି ହୁଏ। ବେଲେ ମୋରଟା ବି ହେନ୍ତା ହେସି। କେନ୍ ଥର କେନ୍ତା କଦ୍ରି କରି କରିବି ପକାସି ଆଉ କେନ୍ ଥର କେନ୍ତା କିନି ରହିଯାଏସି। ହେଲେ ସବୁ ହେନ୍ତା ଏଛେନ୍ ଜାଡେ ଶୀତେ କରିକିନି ବଦ୍ରା ଲାଗ୍ସି ଘେଘେ, ବେଲେ ହେନ୍ତା ପକେଇ ଦେଇଥିସି ନ। ଆଉ ହେଟା ସବୁ କରି କୁରା ସାରି ଦେଲି, ମାନେ ମୁଇଁ ଖୁରିକିନା ମାଜି ପକାଲି, ଝାଡୁ ପୋଛା କରିଦେଲି। ଆଉ ଏବେ ଏଇଟା ଟାଇମ୍ ହେଇଥିଲା 8 ପାଖାପାଖି ହେଇଯାଇଥିଲା ନ। ଆଉ ମୁଇଁ ଇନ ଗାଧେଇ ପକାଲି। ହେଲେ ଗାଧେଇକିରି ପଲେଇ ଆସିଲି। କାଁ କରି ପଛେ ଯଦି ମୁଇଁ ଗାଧମି କିନି ବେଲେ ମତେ ପଛେ ଟାଇମ୍ ନି ହୁଏ ଆଉ ପଛେ କଦ୍ରା ବି ଲାଗି ବସି, ଥଣ୍ଡା କରଲାନ କିନି। ବେଲେ ଏଛେନ୍ ତ ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଏସି, ପୁରା ହେକେ ହେକେ ବେଲ୍ ହେଇଯାଉଥିସି। ଜଲ୍ଦି ଜଲ୍ଦି ମାନେ କାମ ମାନ ସବୁ ସାରଲେ ଯାଇକି ହେକେ 12 1 ବଜି ଯାଉଛେ। ଆଉ ସେ 12 1 ତ ଛାଡୁନ୍, ଦୂରର କଥା, 10 ବଜେ ତକ ଯେନ୍ତା କରି ହଉ ସବୁ ଖାନା ପିନା, ସବୁ ନାସ୍ତା ପାନି ସବୁ ରେଡି କଲେ ଯାଇକି ଇଏ ନେଇକରି ବି ଯିବେ। ବେଲେ ଦିନେ ଦିନେ ଧୀରେ ସୁସ୍ଥେ କରି ହେଲେ କରସି। ଏଛେନ୍ ଟିକେ ଧୀରେ ସୁସ୍ଥେ କରି ନି କରି ପାରବାର୍ ନ ମୁଇଁ। ବେଲେ ହେନ୍ତା ନ ଦିନେ ଦିନେ ଲେଟ୍ ହେଇଯାଏସି, ବେଲେ ଆସିକି ଖାଏସନ୍ ବି। ବଟ୍ ସବୁଦିନେ ଗୁଟେ କେତେ ହେତ୍କି ଲେଜି ହେଲେ ନି ବନେନ, ଆକ୍ଟିଭ ତ ହେଇ ଲାଗବା। ବେଲେ ହେନ୍ତା ନ ଇନ ମୁଇଁ ଗାଧି ଗୁଧା କରି ପଲେଇ ଆସିଲି। ଆଉ ତାପରେ ଶାଲ ସ୍ୱେଟର ତ ଖୁଲବାର ହିଁ ନାଇଁ, ଥଣ୍ଡା ଥଣ୍ଡା କରୁଛେ। ଆଉ ଆଜି ହେନ୍ତା ହିଁ ବି ମେଘୁଆ ମେଘୁଆ ପାଗ କରୁଥିଲା, ମାନେ ମୌସମ ବି ପୁରା ପାଏନ୍ ବର୍ଷିଲା ଟାଇପ ର ନି ହେଇଛି। 2 ଦିନଟା ପୁରା ସେ ଲଘୁଚାପ ହେଲା ଟାଇପ ର ହେନ୍ତା। ବେଲେ ହେନ୍ତା ହେଇଛି ନ। ଆଉ ଇଆଡେ କିନି ମୁଇଁ ଇନେ ବନଉଥିଲି ମୂଲା ପରାଠା। ଇଏ ବୋଇଲେ କି ଭାତ ରାନ୍ଧମି ବୋଲୁଥିଲି ଯେ, ବୋଇଲେ କି ଏନ୍ତା ମେଘୁଆ ପାଗ କରୁଛେ, ଥଣ୍ଡା ଥଣ୍ଡା ବି କରଲାନ, ବେଲେ ମୂଲା ପରାଠା ବନ ବୋଲି। ଆଉ ଶୀତ ମାସେ କିନି ମୂଲା ପରାଠା, ଗାଜର ପରାଠା, ଆଲୁ ପରାଠା, କୋବି ପରାଠା, ଏନ୍ତା ଜିନିଷ ମାନେ ଭଲ ନି ଲାଗ୍ସି କେ? ମାନେ ପରାଠା ମାନ କିନି ଖାଇଲେ ଭଲ ଲାଗ୍ସି। ଶୀତ ମାସେ ବି ମୁଇଁ ଶୀତ ମାସେ ରାତିକା ବି ଖାଏସି। ଆଉ ଇଏ ରାତିକା ଟିକେ ଖାଏସନ୍, ରାତିକା ପଛେ ହାଲକା ଫୁଲକା ଭାତ ଖାଇଦେବେ, କିନ୍ତୁ ସକାଲେ କା ଟିକେ ପସନ୍ଦ ନି କରନ୍ ଭାତ ନେବାର୍ ଲାଗି। କାଁ କରିକି ଦିନ ଭେରଟେ ପୁରା ଅଫିସ ରେ ବସନ୍ ବେଲେ କିନି ମାନେ ଭାତ ହେତ୍କି ଟିକେ ନି ଖାଏ ବୋଲସନ୍। ନହେଲେ ଭାତ ଆଉ ଆମର ମାନଙ୍କର ସଭେ ନି ଖାଉଛନ୍ ନକେ। ବେଲେ ପ୍ରାୟ ଦିନ ରୁଟି ନେସନ୍, କେନ୍ ଦିନ ରୁଟି ପରାଠା, ପରାଠା ନେଲେ ବି କମ ତେଲ ବାଲା। ବେଲେ ଏଛେନ୍ ଶୀତ ମାସ ଆସିଲାନ ବେଲେ କିନି ହେନ୍ତା କେନ୍ ଦିନ ମୁଇଁ ଗାଜର ପରାଠା କରିଦଉଛେ, ମୂଲା ପରାଠା ଦିନେ ଦିନେ କରିଦେସି, ଆଲୁ ପରାଠା କି ବନ୍ଧାକୋବି ପରାଠା, ହେନ୍ତା ସବୁ ହେନ୍ତା କରୁଥିସି ନ, ମିଶେଇ ମିଶେଇକିରି ବିଟ୍ ପରାଠା କରି। ଆପଣ ମାନେ ବି ଯଦି ଏନ୍ତା ଘରେ କରୁଛନ୍ କେବେ କେବେ ବେଲେ କରି ଦେଖିବେ। ପ୍ରାୟତଃ ସମସ୍ତେ କରସନ୍ ଯେ, ଯେନ୍ ମାନେ ନି ବି ଖାଉଥିବେ ବେଲେ ହେଲେ କିନି ଭଲ ଲାଗ୍ସି ଶୀତ ମାସଟା। ବାକି ମାସେ ପଛେ ଏତ୍କି ମନ ନି ଲାଗେ, ଖରା ମାସେ କି ବର୍ଷା ମାସେ କେନ ଭଲ ଲାଗ୍ସି, ଶୀତ ମାସେ ଟିକେ ସୋରିଷ ତେଲ ଦେଇକିରି ଭଲ ନି ଲାଗ୍ସି କେ। ବେଲେ ହେନ୍ତା ଦେଖୁନ୍, ଇନ ମୁଇଁ ମୂଲାକେ କୁରି କରିକିନି ହେଥି ଧନିଆ ପତର, ମିର୍ଚା, ତାପରେ ଅଦା ଟିକେ ଗ୍ରେଟ୍ କରିକି ଦେଇଦେଲି, ନୁନ୍ ଆଉ ହଳଦୀ ଟିକେ ବି ଦେଇଦେଲି। କାଁ କରି କଲର୍ ବଢିଆ ହେସି, ପୁରା ହଳଦୀ ହଳଦୀ ଦିଖ୍ସି, ହଳଦିଆ ହଳଦିଆ ଟାଇପ ର ଦିଖ୍ସି। ଆଉ ଏନ୍ତା ସବୁ କରିଦେଲି। ତାପରେ ଯେ ଧନିଆ ପତର ବି ଟିକେ ଦେଇଦେଲି, ନୁନ୍, ଜିରା ପାଉଡର, ଧନିଆ ପାଉଡର ସବୁ ଦେଇଦୁଆ ମିକ୍ସ କରି କରି କିନି। ସେ ମୂଲାକେ ଯେନ୍ ରଖିଥିଲି ଗ୍ରେଟ୍ କରିକିରି ସେଟିକେ ଚିପିକରି ଦେଇଦେଲି ଆଉ ଅଟାକେ ନା ଛିଟକି କରିକିନି do ବନେଇଦେଲି। ଆଉ କିନି do କେ ଟିକେ ବେଶୀ ଟାଇମ୍ ନି ରଖବେ, କାଁ କରିକି ଟିକେ ଆଟ୍ କରିକି ରଖିଥିଲେ କିନି ବଢିଆ କରି ସେଟା ହେସି, ତାର ମାନେ ପରାଠାଟା ମାନେ ଟିକେ ଚିପ୍ ଚିପ୍ ଟାଇପ୍ ର ନି ହୁଏ। ବେଲେ ହେନ୍ତା ମୁଇଁ ପରଠା ବନେଇ ପକାଲି। ଆଉ ହେତ୍କି ଭିତରେ କିନି ଇଏ ବି ଇଟା ପଲେଇ ଆସିଥିଲେ ନା ଚାଲିକରି। ଡେଲି ତ ଚାଲି ଯାଉଛନ୍ ବୋଲେ ଚାଲିକି ଏତ୍କି ପଲେଇ ଆସିଥିଲେ ନା। ଆଉ ଦହି ଦହି ଆଣିଥିଲେ ଆଜି, ମାନେ ଦହି ବୁନ୍ଦି ନେମି ବୋଲି। ସୋଜ ଦହି ନେବାରନୁ ଦହି ବୁନ୍ଦି ଭଲ୍ ନି ଲାଗ୍ସି କେନ୍ତା ପରାଠା ମାନଥି। ବେଲେ ଦହି ବୁନ୍ଦିଟା ତାପରେ କରୁଥିଲେ। ଦିନେ ଦିନେ କିନି ଫ୍ରି ଥିସନ୍ ବେଲେ ହେଲ୍ପ କରି ଲାଗ୍ସନ୍ ମୋର୍। ଆଉ ଏଛେନ୍ ତ ଟିକେ ବେଶୀ ହେଲ୍ପ କରୁଛନ୍, କାଁ କରିକି ଏକଲା କରି ନି ହେବାରନ, ଦୁଇ ଜଣଙ୍କର କାମ ବୋଇଲେ ହେଲି କିନି ଟିକେ ଯେନ୍ତା କରି ହଉ ଟିକେ ତ ଥକି ଲାଗି ଯାଉଛେ। ବେଲେ ହେଥିର୍ ଲାଗି ବୋଲି କରି ଇଟା କରୁଛନ୍। ତାପରେ ଇଆଡ଼େ ବନଉଥିଲେ ଜିରା ପାଉଡର, ଧନିଆ ପାଉଡର, ସରି ଧନିଆ ତ ନି ଦେଇ, ଜିରା ପାଉଡର ଟିକେ ଦେଇଦେଲି ହେନ୍ତା। ଜିରା ବୋଇଲେ ବି କିନି ମୁଇଁ ଘରେ ଭାଜିକିରି ରଖିଥିସି ଜିରା, ଧନିଆ ଆଉ ଶୁଖା ମିର୍ଚା କରି। ବଢିଆ ଲାଗ୍ସି ସବୁ ଭଜା ଭୁଜି କାଁଥି ଟିକେ ଦେସି। ବେଲେ ସେଇଟା ଦେଖୁନ୍ ଇନ ଦେଇଦେଲେ। ଆଉ କଲା ନୁନ୍ ଟିକେ, ତାପରେ ଯେ ଗୁଡମରିଚ ପାଉଡର ଟିକେ, ଧନିଆ ପତ୍ର ଟିକେ କାଟିକରି, ମିର୍ଚା ଟିକେ କାଟିକରି, ସେ ଯେନ୍ ବୁନ୍ଦି ଥିଲା ହେ ବୁନ୍ଦି କେ କିନି ଗରମ ପାଏନ୍ ଟିକେ ହେନ୍ତା କରି କରି ଇନ ଦେଇଦେବେ। ଆଉ ହେନ୍ତା ଦହି ବୁନ୍ଦି ଭଲ୍ ଲାଗ୍ସି। ମାନେ ଆପଣମାନଙ୍କୁ କାହାକୁ ଭଲ୍ ଲାଗ୍ସି ଯେ କହେବେ। ମତେ ତ ହେତ୍କି ଖାସ୍ ନି ଲାଗେ। ମାନେ ମୁଇଁ ସୋଚ୍ ଦହି ଯେନ୍ତା ଗୁଡ୍ ଥି ଖାଏସି ଯେନ୍ତା ସୋଚ୍ ବେଲେ ହେତ୍କି ଟିକେ ଖାଉଥିଲି ଆଗ, କିନ୍ତୁ ଏଛେନ୍ ଟିକେ ଡାଇଜେଷ୍ଟ ନି ହୁଏ, ହେତ୍କି ଟିକେ ଏସିଡିଟି ହେଇଯାଏସି ବେଶୀ ଦହି ଖାଇଲେ ବେଲେ। ହେଥିର୍ ଲାଗି ବୋଲି ମୁଇଁ ଟିକେ ହେତ୍କି ନି ଖାଏ। ତାକର୍ ଏକଲା ଲାଗି ହେଟା ବନଉଥିଲେ। ଆଉ ଇନ ମୁଇଁ ପରଠା ମାନେ ବି ଯେନ୍ ବନେଇଥିଲି ସେଙ୍କି ଦଉଥିଲି। ସୋର୍ଷ ତେଲ ଦେଇକିରି କରୁଥିଲି। ସୋର୍ଷ ତେଲ ଟିକେ ଭଲ୍ ଲାଗ୍ସି ଶୀତ୍ ମାସେ, ମସ୍ତ ସ୍ମେଲ୍ ବି ବଢିଆ ଆଏସି ସୋର୍ଷ ତେଲର। ଆଉ ଘି ର କିନି ଟିକେ ହେତ୍କି ଘି ରହିଲେ ବଢିଆ ଲାଗ୍ସି। ଘି ତ ଆଉ ବଢିଆ ଲାଗ୍ସି ଯେ ଘି ନି ଦଉଥାଇ ନ ଆଜ। ଆପଣମାନଙ୍କୁ ଯଦି କାହାକେ ଭଲ୍ ଲାଗ୍ବା, ଯେନ୍ ମାନେ ଯଦି ମୂଲା ପରାଠା ବନଉଛନ୍ ବେଲେ କେନି ବି ହଉ ପରାଠା ଯଦି ଘି ଦେବେ କିନି ବେଲେ ଆଉ ମସ୍ତ ସ୍ମେଲ୍ ଆଏସି, ବଢିଆ ମହକିସି। ହେଲେ ବେଲେ ହେତ୍କି ଘି ନି ଦେବାର୍, ସୋର୍ଷ ତେଲ ଟିକେ ଦେଇ ଦଉଛେଁ ଆଜ। ଆଉ ଇଆଡେ ବି ଇଏ ବନେଇ ପକେଇଥିଲେ ତାକର୍ ତାର୍ ମାନେ ଇ ଯେନ୍ ଦହି ବୁନ୍ଦି କରି କରି ଗରମ ପାନି ଟିକେ କରିକି ଦଉଥିଲେ। ଫୁଲକୋବି। ଆଲୁ ଦେଇଦେ ତ, ଫୁଲକୋବି এখন ଦେଇଗଲେ ଆଲୁ ଦେଇଦେ। ଆଲୁ ବେଶୀ ଛାଞ୍ଚିଲ। ନିଦ ଲାଗିଲା, କିଛି ନି ଦେଇଦେଇଥିଲେ। ତାପରେ ଇଆଡେ ଦେଖୁନ୍ ହେଇଯାଇଥିଲା ନ ମୂଲା ପରାଠା ରେଡି। ତାଙ୍କର୍ ଲାଗି ଖାଲି କରିଥିଲି। ଆଉ ଇଆଡେ କେତେ ଥିକ୍ କରିଥିଲେ ବୋଲେ ବଢିଆ ଲାଗୁଥିଲା। ଯେନ୍ ନି କହୁଥିଲି ଯେ ମାନେ ଦହି ବୁନ୍ଦି କରି ତାକର୍ ବନେଇକିନି କରିଦେଇଥିଲେ ନ, ରେଡି ହେଇଯାଇଥିଲା ନ। ଆଉ ତାହାକୁ ଏଇଟା କହୁଥିଲି କି ମାନେ ଦଲିଆ କରବାର୍ ଥିଲା ତ ନାସ୍ତାର୍ ଲାଗି। ଆଜି ନାସ୍ତାର୍ ଲାଗି ଦଲିଆ ଟିକେ କରମି ଭାବିଲି। ଆଉ ହେଟା ଟାଇମ୍ ଯଦି ଅଛେ ବେଲେ ଟିକେ ତୁନ୍ ଶାଗ ଟିକେ କାଟିଦିଅ ବୋଲିକିରି କହୁଥିଲି ବେଲେ କିନି ହେଟା ସବୁ କାଟି ଦଉଥିଲେ। ମାନେ ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ, ଗାଜର, ଆଲୁ, ଟମାଟର ସବୁ ଏନ୍ତା ମିଶେଇ କରି ଦଲିଆ ଥି ଦେବାର୍ ଲାଗି ବୋଲି ନା କାଟି କହିଲି। ଆଉ ଏଇନା କାଟିଦେଲି। ତାପରେ କିନି ଇନ ଗୁଟେ କେନ୍ତା କରସି ମୁଇଁ, ତାର୍ ମାନେ ସବୁଦିନ ଏନ୍ତା ଡାଇରେକ୍ଟ ମୁଇଁ ନି ଦିଏ କେହିନି ବି ଜିନିଷ୍ ଥି ହଉ, ଡାଲମା ଥି ହଉ, ତରକାରୀ ଥି ହଉ କି ନାସ୍ତା ଥି ହଉ, କେହିନି ବି ଜିନିଷ୍ ଥି ମୁଇଁ ଡାଇରେକ୍ଟ ଦିଏନି ତୁନ୍ ଶାଗକେ। ହେନ୍ତା ପହେଲା ଗରମ ପାଏନ୍ ଥି ହଳଦୀ ଟିକେ ଦେଇକିରି ଗୁଟେ ଉବାଲ୍ ଆସବାର୍ ତକ୍ ଫୁଟେଇ ଦେସି। ଟିକେ ଜଷ୍ଟ ଖାଲି ଗୁଟେ ଖାଲି ଗରମ ଉବାଲ୍ ଆସିଗଲେ କିନି ଫୁଟେଇ କରି ଅଲଗେଇ ଦେସି। ଆଉ ତାପରେ ସେ ଟିକେ ଦେସି ସବୁଥି, ମାନେ ତାର୍ ସାର୍ ଅଂଶଟା ପଲାବା ବୋଲି। ଆଉ ବେଶୀ ସିଝବା ବେଲେ ତ ଯେନ୍ତା କରି ହଉ ସେ ତାର୍ ଭିଟାମିନ୍ ନି ପଲେଇ ଯିବା କେଁ, ହେଥିର୍ଲାଗି ବେଶୀ ନି ସିଝେ। ହାଲକା ସା ଖାଲି ଗୁଟେ ଉବାଲ୍ ଆଏସି, ତାପରେ ଅଲଗେଇ ଦେସି। ଇଆଡ଼େ ଦେଖୁନ୍ ଆଜି ବନଉଥିଲି ମୁଇଁ ରୁଚିର ଦଲିଆ। ପତଞ୍ଜଲିର ବି ମିଲ୍ସି, ଯେନ୍ ମାନେ ଖାଉଥିବେ ଜାଣିଥିବେ। ବଟ୍ ପତଞ୍ଜଲିର କିନି ଟିକେ ଏନ୍ତା ପୁରା ଗୁଟା ଗୁଟା ରହିଯାଏସି, ଏତେ ଟିକେ ଟେଷ୍ଟ ନି ଆସେ ଯେତ୍କି କି ରୁଚିର ଆଏସି। ବେଲେ ଇନ ଆଜି ପତଞ୍ଜଲିର ପ୍ରାୟ ୟୁଜ୍ କରୁଥିଲି, ପତଞ୍ଜଲି ସରିଯାଇଥିଲା ବେଲେ ଆଜି ରୁଚିର ଆନି କହିଥିଲି ଏଇଟା। ଆଉ ଆଜି ବନଉଥିଲି ଦଲିଆ ନାସ୍ତା ଥି। ଇନ ପହଲା ଆମେ ଦେଇଦେଲି ସୋର୍ଷ ତେଲ ଟିକେ, ମେସିଙ୍ଗା ପତର ଟିକେ, ଅଦା ଟିକେ ଗ୍ରେଟ୍ କରିକିରି ଦେଇଦେଲି। ଆଉ ତାପରେ ଜିରା ଏନ୍ତା ସବୁ ଟିକେ ଦେଇକରି ଇନ ଯେନ୍ ତୁନ୍ ଶାଗ ସବୁ ଯେନ୍ ନି କାଟିଥିଲୁ କେ, ମାନେ ଏଟା ଯେନ୍ ଫୁଟେଇଥିଲି ଯେ ଟିକେ ଦେଇଥିଲି। ଆଉ ଏନେ ନୁନ୍ ହଳଦୀ ଦେଇକରି, ଜିରା ପାଉଡର, ଧନିଆ ପାଉଡର ଟିକେ ଦେଇକରି କରିକିନି ପାଏନ୍ ଟିକେ ଦେଇଦେଲି ଏଥି। ଦଲିଆ କେ ସେ ସାଙ୍ଗେ ଭାଜି କରି ଟିକେ ଏନ୍ତା 5 ମିନିଟ୍ ବାଗିର ଭାଜି ଦେବେ। ଟିକେ ଭାଜି ହେଇ ସାରିଲା ପରେ ଆଗନୁ ତ ସେ ତୁନ୍ ଶାଗ ବି ଫୁଟିଛେ ନା ପାଏନ୍ ଥି, ଆଉ ଦଲିଆଟେ ବି ଆଗନୁ ଭଜେଇ ହେଇଛେ। ଆଗନୁ ଭାଜିକିରି ବି ଦେସନ୍ ଆଉ ପଛେ ବି ସୋଜ୍ ବି ଦେସନ୍, ଲେକିନ୍ ଭାଜିକିରି ଦେଲେ କିନି ଟିକେ ଅଲଗା ଟେଷ୍ଟ ଆଏସି। ବେଲେ ମୁଇଁ ପ୍ରାୟ ହେନ୍ତା ଭାଜି ଦେସି। ଆଉ ଭଜେଇ ସାରିଲା ପରେ 5 ମିନିଟ୍ ଗଲା ପରେ ଇନ ମୁଇଁ ଦେଇଦେଲି ପାଏନ୍ ଟିକେ ଆଉ ଟେଷ୍ଟ ଆକର୍ଡିଂ ଯେତ୍କି ଲାଗ୍ବା ନୁନ୍ ଆଉ ଦେଇକରି ତାପରେ କିନି କୁକର୍ରେ ଚଢ଼େଇଦେଲି ଟମାଟର ଟିକେ ଦେଇକରି। ଟମାଟର ଦେଲେ ଟିକେ ବଢ଼ିଆ ଟେଷ୍ଟ ଆଏସି, ନହେଲେ ନି ଦେଲେ ବି ଅପସନାଲ୍, ହେନ୍ତା କିଛି ନାଇଁ। ଆଉ ଇନ କିନି ମାନେ ଲୋ ଟୁ ହାଇ ଥି ରଖିକରି କିନି, ମାନେ ଏନ୍ତା ମିଡିୟମ ଆଞ୍ଚ ଥି ରଖିକରି 3ଟା ସିଟି ଆସବାର୍ ତକ୍ ଛାଡ଼ିଦେବେ। ଆଉ 3ଟା ସିଟି ଆସିଲେ କିନି ଠିକ୍ ହେଇଯାଏସି। ତାର ମାନେ ହେତ୍କି ବେଲ୍ ତକ୍ ବଢ଼ିଆ ଠିକ୍ ସିଝି ଯାଏସି ହେଲେ, ଆଉ ବେଶୀ ପାନିଆ ନି ହେଇକି ବେଶୀ ଝୋଲ ବି ନି ହୁଏ। ଆଉ ଇନ ଦେଖୁନ୍, ହେଟା ମୁଇଁ ବସେଇ ଦେଇଥିଲି ନ। ଆଉ ଇଆଡ଼େ ସେ ଯେନ୍ ଗୁରସ୍ ଆଣିଥିଲେ, ସେ ଗୁରସ୍ କେ କିନି ମୁଇଁ ସକାଲେ ଏକା ଏନ୍ତା ଫୁଟେଇ ଦେସି, ହାଲକା ସେ ଫୁଟେଇ ଦେଇଥିସି। ଆଉ ରାତିକା ତାପରେ ଫେର୍ ଥରେ ଯେତେବେଲେ ପିଇସୁଁ ଆମେ, ସକାଲେ ତ ନି ପିଉ, ରାତିକେ ଯେତେବେଲେ ପିଇସୁଁ ହେତ୍କି ବେଲେ ହଳଦୀ ଦେଇକିରି ଭଲ୍ କରି ଫୁଟାସି, ଆଉ ସେଟାକେ ଶୁଇଲା ବେଲେ ପିଇସୁଁ। ବେଲେ ହେନ ଫୁଟାବା ଲାଗି ଛାଡ଼ିଦେଲି। ଆଉ ଇଆଡ଼େ ଦେଖୁନ୍, ହେତ୍କି ଭିତରେ ହେଇଯାଇଥିଲା ନ ଦଲିଆ ରେଡି, ନାସ୍ତା ଲେ ବୋଲି ବାଢ଼ିଦେଲି। ଟାଇମ୍ ବି 9 ବଜି ଯାଇଥିଲା ନ, 9 ଏନ୍ତା ପାଖାପାଖି ଯାଇଥିଲା ଯେ ଆଗରୁ ଟିକେ ଯିବେ ବେଲେ ନା, ହେଥିର୍ଲାଗି ବୋଲି ବାଢ଼ିଦେଲି। ଆଉ ଧନିଆ ପତ୍ର ଟିକେ ଉପରେ ଭଲ୍ ଲାଗ୍ସି। ଏଇଟା ବି ଅପସନାଲ୍, ମାନେ ଭଲ୍ ଯାହାର ଯେନ୍ତା ପସନ୍ଦ, ହେଲେ ଜଣେ ସବୁ ଯେନ୍ତା ଖାଏସନ୍। ଆଉ ଆଜି କିନି ସସ୍ ରେ ଖାଉଥିନୁ। ସସ୍, ବିନା ସସ୍ ରେ ବି ଖାଇଲେ ଭଲ୍ ଲାଗ୍ସି ଯେ, ସସ୍ ଟିକେ ଦେଇଦେଲେ କିନି ପୋହା ଥି, ସୁଜି ଉପମା ଥି ଆମେ ସସ୍ ଥି ଖାଏସୁଁ କି, ହେନ୍ତା ସବୁ ଦେଇଦେଲେ କିନି ଭଲ୍ ଲାଗ୍ସି। ଦେଖୁନ୍, କେତେ ବଢିଆ ଲାଗୁଛି, କେତେ ଆଉ ଟେଷ୍ଟ ବି ଲାଗ୍ସି। ହେଲ୍ଦି ଫେର୍ ଦଲିଆ। ଆପଣ ମାନେ ବି ଘରେ ଏନ୍ତା ଟ୍ରାଏ କରିବେ ବନାବାର୍ ଲାଗି। ଯଦି ବି ଅଲଗା କାଁ କାଣା ଖାଉଛନ୍ ବେଲେ ହେଲେ କିନି ଡେଲି ରୁଟିନ୍ ଥି ବ୍ରେକଫାଷ୍ଟ ବନାଲେ ଭଲ୍ ଲାଗ୍ସି। ତାପରେ ଇନ ମୁଇଁ ଭର୍ ଦେଲି, ଯାହା ଥିଲା ସେ ପରଠା ସବୁ ବନେଇଥିଲି ଇଟା। ଆଉ ତାପରେ ବାକି ମୋର ଯେତ୍କି କାମ ଥିଲା କି, ମାନେ ଯେନ୍ ରାତିଆ ବତୁରେଇଥିଲି ଯେ ମୁଗ୍, ଚନା ସବୁ ଏଟାକେ ସେ ସ୍ପ୍ରାଉଟ୍ କରବାର୍ ଲାଗି ବୋଲି ଏଟା ସେ କପଡ଼ା ଥି ରବର ଗୋଟେ ଦେଇ ଦେଇକିରି ବାନ୍ଧିଦେଲି। ଯେନ୍ ଦିନ ମୁଇଁ ଭାତ ରାନ୍ଧସି ସକାଳ ଟାଇମ୍ ଥି ତ ଏକା ସାଙ୍ଗେ ରାନ୍ଧି ଦେସି, ମାନେ ଦୁଇ ଜଣଙ୍କର ଲାଗି ବୋଲି। ବଟ୍ ଆଜି ତାପନେ ହେଟା ନେଲେ ବୋଲେ କିନି ମୋର୍ ଲାଗି ଭାତ ଟିକେ ରାନ୍ଧବାର୍ ଥିଲା ପଛେ ଏକା। ବେଲେ ସବୁ ମୁଇଁ ପଛେ ଧୀରେ ସୁସ୍ଥେ କରି କର୍ମି ନ ବୋଲିକିରି, ଟାଇମ୍ ତ ଅଛେ ଆଉ ଟାଇମ୍ ନି ଥିତା, ହରବର ତରବର ଥିତା ବେଲେ ଗୁଟେ ସାଙ୍ଗେ କଲେ ହେଲେ ଠିକ୍ ହେସି ଯେ, ହେତ୍କି ବେଲେ ତ କେତେ କହିକିରି ସବୁ ପୁରା ସବୁ ଭରି ଭୁରା ସାରି ଦେସି। ଆଉ ଲାଷ୍ଟ କେ ମୁଇଁ ମୋର୍ ତୁନ୍ ଶାଗ ସବୁ ଆଜି ଟିକେ ସେ ଇଟା ଶାଗ ଟିକେ କରବାର୍ ଲାଗି ବୋଲି, ମୂଲା ଶାଗ ଟିକେ ଥିଲା, ଡାଲମା ଟିକେ ବୋଲି, ମୋର୍ ଲାଗି ଚମ୍ପିଆ କରି କର୍ମି ବୋଲିକିରି ପଛେ ଇନ ମୁଇଁ କଟା ଚୁଟା କରଲି। ଆଉ ତାପରେ ଫିର୍ ଅଫିସ୍ ବାହାରି ଗଲି। ସୋ ଏଇଟା ଥିଲା ଆମର୍ ସକାଲର୍ ମାନେ ରୁଟିନ୍ ଟା, କେନ୍ତା ସକାଲେ ମୁଇଁ କେତେ ବିଜି ରହିସି ଯେ ଆପଣ ମାନେ ତ ଦେଖିଲେ। ଆଉ ମୋର୍ ବୋଲି ନାଇଁ, ମତେ ଲାଗ୍ସି କି ସମସ୍ତେ ସକାଳ ଟାଇମ୍ ରେ ବିଜି ଟିକେ ରହେସନ୍ ବୋଲି। ସୋ ହେନ୍ତା ନ ଆଜିର ବ୍ଲଗ୍ କେ ମୁଇଁ ଇନ ଏଣ୍ଡ କରୁଛେ। ଆପଣ ମାନଙ୍କୁ ଯଦି ଆଜିର ବ୍ଲଗ୍ ଟା ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ, ସେୟାର କରବାର୍ ନାଇଁ ଭୁଲବେ ଆପଣ ମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ କେ ହିଟ୍ କରିଦେବେ, ତାକି ମୋର୍ ଯେତ୍କି ବି ନୂଆ ନୂଆ ଭିଡିଓ ମାନେ ଆସବା, ନୋଟିଫିକେସନ୍ ସବୁ ଆପଣ ମାନଙ୍କର ନିକେ ଆଗ ପହଞ୍ଚି ପାରବା। କମେଣ୍ଟ କରବାର୍ ନାଇଁ ଭୁଲବେ। କମେଣ୍ଟ କରବେ କି ବ୍ଲଗ୍ ଟା ଆପଣ ମାନଙ୍କୁ କେନ୍ତା ଲାଗଲା ଯେ। ଦେଖା ହେମି ଫେର୍ ନେକ୍ସଟ ଆଉ ଗୋଟେ ବ୍ଲଗ ରେ। ରହେଲି, ଜୁହାର।